ପକା ଆରେ ଆରେ ମୋ ବାରଘଇତାପୁର ପଞ୍ଚାୟତର ମା ଭଉଣୀ ପୋଖରୀରେ ଗାଧେଇବେ ସେତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଆପଣଙ୍କ ପାଇଁ ପର୍ସନାଲ ବାଥରୁମ ପ୍ରଫେସନାଲ ସୁଇମିଂ ପୁଲ ନିଜେ ଯାଇ ସାମ୍ପ ଘଷିଦେବି ସାବୁନ ଆପଣଙ୍କ ପିଠିରେ ମାରିଦେବି ଜସ୍ମିନ ତେଲ ଖଣ୍ଡେ ଖଣ୍ଡେ ବି ଦବା। ହଁ ଜସ୍ମିନ ତେଲ ବି ଦବା ଯଦି ଆପଣ ମାନେ କାଠ ସନ୍ଧି ଚିହ୍ନରେ ଭୋଟ ଦେବେ। କଣ ହେଲା? ହଉ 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 ମାମୁ ମାମୁ ଆରେ ତମେ ଏଠି ମୁଣ୍ଡିଆ ମାରୁଛ ସେପଟେ ଦୁର୍ଗନ୍ଧ ଛୋଡରାଇ ପୋଖରୀରେ ପଶି ମାଇପଙ୍କ ସହ ଗାଧେଇଲାଣି ସେଥରକ ସବୁ ଯାକ ଭୋଟ ନେଇଯିବ। ତମେ ଗୋଟେ କଣ କର ତମେ ଗୋଟେ କର ମାଇପଙ୍କ ସହିତ ସେ ଗାଧେଇଲାଣି। ହଁ ତୁ ରହ ଦେଖ ମୁଁ କଣ କରୁଛି।